ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଯେଉଁ ଟପିକଟି ନେଇକି ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି, ଇଏ ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି ଉପରେ। ମୋର ଗତକାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଥିରେ କି ମୁଁ ଚିତାଲାଗି ଅମାବାସ୍ୟା ଏବଂ ଦକ୍ଷିଣାୟନ କ'ଣ ଏ ବିଷୟରେ ମୁଁ ଡିଟେଲି ଆପଣମାନଙ୍କୁ ଜଣେଇଛି। ତ ଆଜି ମୁଁ ଦକ୍ଷିଣାୟନ ସଂକ୍ରାନ୍ତି ବିଷୟରେ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଠିକ୍ ଅଛି, ଆସନ୍ତୁ ଆମେ ଆଲୋଚନା କରିବା ଆଜିର ଟପିକ୍ ଉପରେ। ତେଣୁ ଦକ୍ଷିଣାୟନ କ'ଣ ମୁଁ ଆପଣମାନଙ୍କୁ ଡିଟେଲି କହିସାରିଛି, ତେଣୁ ସେ ବିଷୟରେ ଆଉ ମୁଁ ଡିଟେଲି କହିବାକୁ ଚାହୁଁନି। ତଥାପି ସଂକ୍ଷେପରେ କହିଦେଉଛି, ଯେଉଁ କାଳରେ ସୂର୍ଯ୍ୟ ସମୁଦ୍ରର ଉତ୍ତର ବା ଦକ୍ଷିଣ ତୀରରେ ଗମନ କରନ୍ତି, ତାହାକୁ ଅୟନ ବୋଲି କୁହାଯାଏ। ତେଣୁ ସେହି ଅୟନଦ୍ୱୟ ଉତ୍ତରାୟଣ ଓ ଦକ୍ଷିଣାୟନ ନାମରେ ଅଭିହିତ ହୁଏ। କାଳାନୁରୂପ ଗତି ଅନୁସାରେ ଯେତେବେଳେ ସୂର୍ଯ୍ୟ ସମୁଦ୍ରର ଯେଉଁ ତୀରରେ ଗମନ କରନ୍ତି, ସେତେବେଳେ ସେହି ତୀରର ଅନୁସାରେ ଗତିର ନାମକରଣ ହୁଏ। ମକର ସଂକ୍ରାନ୍ତିରୁ ଉତ୍ତରାୟଣର ପ୍ରଥମ ଦିନ ଏବଂ କର୍କଟ ସଂକ୍ରାନ୍ତିକୁ ଦକ୍ଷିଣାୟନର ପ୍ରଥମ ଦିନ ବୋଲି ଧରାଯାଏ। ଏବେ ଆମେ ଜାଣିବା ଯେ ଦକ୍ଷିଣାୟନ ସଂକ୍ରାନ୍ତିରେ କେମିତି ପୂଜା କରାଯାଏ, କାହାକୁ ପୂଜା କରାଯାଏ। ଆସନ୍ତୁ ଜାଣିବା। ଦକ୍ଷିଣାୟନ ସଂକ୍ରାନ୍ତିରେ, ଏଇ ଦକ୍ଷିଣାୟନ ସଂକ୍ରାନ୍ତି ସାଧାରଣତଃ ବ୍ରାହ୍ମଣମାନଙ୍କ ଘରେ ହିଁ ପାଳନ କରାଯାଏ ଏବଂ ଏଇ ଦକ୍ଷିଣାୟନ ସଂକ୍ରାନ୍ତିରେ କେତେକଙ୍କ ଘରେ ଠାକୁର ଘର କାନ୍ଥରେ, କେତେକଙ୍କର କବାଟରେ, ଯେଉଁମାନଙ୍କର ମାଟି ଘର ଥାଏ ସେମାନଙ୍କର ମାଟି କାନ୍ଥରେ ଖଡ଼ିରେ ଚିତା ଆଙ୍କିକିନା ଏଇ ପୂଜାଟା କରାଯାଏ। ଏଇ ପୂଜାରେ ବେସିକାଲି ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ପୂଜା କରାଯାଏ। ଏବଂ ଏଇ ଦକ୍ଷିଣାୟନ ସଂକ୍ରାନ୍ତିରେ ଯେଉଁ ଚିତା ଅଙ୍କାଯାଏ, ସେଥିରେ କ'ଣ କ'ଣ ଜିନିଷ ଥାଏ? ସେ ଯେଉଁ ଚିତାଟା ଗୋଟେ ମନ୍ଦିର ସଦୃଶ ତାକୁ ତିଆରି କରାଯାଇଥାଏ। ଏଇ ଯେଉଁ ଚିତା ତିଆରି ଯେଉଁ ଅଙ୍କାଯାଏ, ଇଏ ଗୋଟେ ମନ୍ଦିର ଷ୍ଟାଇଲର ଏଇ ଚିତାଟା ଅଙ୍କା ଯାଇଥାଏ, ଯେଉଁଥିରେ କି ମଝିରେ ଗୋଟେ ଅଷ୍ଟଦଳ ପଦ୍ମ ଥାଏ ଏବଂ ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ଥାଏ ଏବଂ ଚତୁର୍ପାର୍ଶ୍ୱରେ ଚାରିଟି ଅଷ୍ଟଦଳ ପଦ୍ମ ଥାଏ। ତା ସହିତ ଏଠି ଏଇ ଚିତାରେ ଆଉ କ'ଣ କ'ଣ ଥାଏ ନା, ଏଇଥିରେ ଦୁଇଟି ହାତୀ, ଗୋଟେ କଦଳୀ ଗଛ, ଗୋଟେ ଧାନ କୋଠି, ଗୋଟେ ଚାଉଳ କୋଠି ଏବଂ ତା ସହିତ ଗୋଟେ ଛତି, ଗୋଟେ ପ୍ରାସ, ଗୋଟେ ଆଲଟ ଏବଂ ପୂର୍ଣ୍ଣ କୁମ୍ଭ ଏବଂ ତାର ଉପରେ ଦଧି ନଉତି ଥାଏ। ତ ମୁଁ ଆପଣଙ୍କୁ କହିଲି ନା, ଯେହେତୁ ଏଇଟା ଗୋଟେ ମନ୍ଦିର ସେପ୍ର ତିଆରି କରାଯାଇଥାଏ, ତେଣୁ ତା ଉପରେ ଦଧି ନଉତି ଥାଏ ଏବଂ ନିମ୍ନରେ ସଭା ତଳେ ଗୋଟେ କଦଳୀ ଗଛ ଥାଏ। କଦଳୀ ଗଛର ଉଭୟ ପାର୍ଶ୍ୱରେ ଦୁଇଟି ହାତୀ ଥାନ୍ତି ଏବଂ ମଝିରେ ଯେଉଁ ଅଷ୍ଟଦଳ ପଦ୍ମ ହେଇଥାଏ, ସେଇଠାରେ ହଳଦୀ, ମାନେ ଖଣ୍ଡ ହଳଦୀ ଏବଂ ଅଁଳା ପତ୍ରକୁ ଏକାଠି ବାଟିକିନା ଗୋଟେ ପେଷ୍ଟ ତିଆରି କରାଯାଏ, ଗୋଟେ ମିଶ୍ରଣ ତିଆରି କରାଯାଏ। ସେଇ ମିଶ୍ରଣକୁ ସେଇ ଫୁଲ ଉପରେ ଦିଆଯାଏ, ମାନେ ଗୋଟେ ମଣ୍ଡପ ଭଳିଆ ତିଆରି କରାଯାଏ। ତା ସହିତ ଯେଉଁ ଅଲଗା ସବୁ ଜିନିଷ ଥାଏ, ଯେମିତି ବାକି ଚାରିପଟେ ଯେଉଁ ଚାରୋଟି ପଦ୍ମ ଥାଏ, ସେ ପଦ୍ମରେ ମଧ୍ୟ ସେଇ ପେଷ୍ଟରେ ଦେଇକିନା ଗୋଟେ ମଣ୍ଡଳ ତିଆରି କରାଯାଏ। ତା ସହିତ ବାକି ଯେଉଁ ଧାନ କୋଠି ହେଲା, ଚାଉଳ କୋଠି ହେଲା, ଛତି ହେଲା, ପ୍ରାସ ହେଲା, ଆଲଟ ହେଲା, ଏଇ ସବୁଥିରେ ମଧ୍ୟ ଗୋଟେ ଗୋଟେ ସେଇ ପେଷ୍ଟରୁ ଦେଇକିନା ଗୋଟେ ଗୋଟେ ମଣ୍ଡଳ ତିଆରି କରାଯାଏ। ବାହାରେ ଯେଉଁ ମଣ୍ଡଳ ତିଆରି କରାଯାଇଥାଏ, ସେଇ ମଣ୍ଡଳରେ କଉଡ଼ିକୁ ଲଗାଯାଏ, କଉଡ଼ି, ସିନ୍ଦୁର। ମଝିରେ ଯେଉଁ ମଣ୍ଡଳ ତିଆରି ହେଇଥାଏ, ଯେଉଁଟାକି ଅଷ୍ଟଦଳ ପଦ୍ମ ହେଇଥାଏ, ସେଠାରେ ଦୁଇଟି ଗୁଆ ଲଗାଯାଏ, ଯେଉଁଟାକି ଲକ୍ଷ୍ମୀ ଏବଂ ନାରାୟଣଙ୍କର ପ୍ରତିନିଧିତ୍ୱ କରେ। ଏବଂ ସେଇ ମଣ୍ଡଳରେ ସେଇ ଗୁଆରେ ସିନ୍ଦୁର, ଚନ୍ଦନ ଦେବା ସହିତ ଅକ୍ଷତ, ଦୁବ, ବରକୋଳି ପତ୍ର ମଧ୍ୟ, ଦୁର୍ବାକ୍ଷତ ମଧ୍ୟ ଦିଆଯାଏ। ଏବଂ ସେଇଠାରେ ଯେମିତି ଆମେ ଠାକୁରଙ୍କୁ ଘାଗେରା ପିନ୍ଧାଯାଏ, ସେମିତି ମଧ୍ୟ ସେଇଠି ଘାଗେରା ଦିଆଯାଏ। ତା ସହିତ ସେଇଠି ତୁଳାର ମଧ୍ୟ ବ୍ୟବହାର ହୁଏ। ତୁଳାରେ ବି ସେଇଠି ଯେଉଁ ଆମର ସବୁ ଲଗାଯାଇଥାଏ ବାହାର ଏବଂ ବାହାରେ ଯେଉଁ ସବୁ ଜିନିଷ ରହିଲା, ମାନେ ଯେଉଁ ଆମର ଛତି ରହିଲା, ପ୍ରାସ ରହିଲା, ଆଲଟ ରହିଲା, ଧାନ କୋଠି ରହିଲା, ଚାଉଳ କୋଠି ରହିଲା, ସେଇଠି ସବୁ ବି ଯେଉଁ ମଣ୍ଡଳୀ ତିଆରି ହେଇଥାଏ ସେଇଠି କଉଡ଼ି ଲଗାଯାଏ। କଉଡ଼ିରେ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ପୂଜା କରାଯାଏ। ମନ୍ଦିର ଟାଇପ୍ର ଯେଉଁ ଅଙ୍କା ଯାଇଥାଏ, ଅଲ୍ ଟୋଟାଲ୍ ଏଥିରେ 21ଟି କଉଡ଼ିର ବ୍ୟବହାର କରାଯାଏ ଏବଂ 2ଟି ଗୁଆର ବ୍ୟବହାର କରାଯାଏ। 2ଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ପ୍ରତିନିଧିତ୍ୱ କରେ। ଏବଂ ଏଇ ପୂଜାର କେମିତି କରାଯାଏ, ଏଇ ପୂଜାଟା ତାର ଆମ ଘରେ, କେତେ ଜଣଙ୍କ ଘରେ, ମୁଁ ଯେମିତି ଆପଣଙ୍କୁ କହିଲି, କେତେ ଜଣଙ୍କ ଘରେ କବାଟରେ ଏଇଟା ତିଆରି କରାଯାଏ। କବାଟର ଯେଉଁ କବାଟର ମୁଖ ଦକ୍ଷିଣ ପଟକୁ ହେଇଥିବ ସେଇ କବାଟରେ କରାଯାଏ, ବା କେତେ ଜଣଙ୍କର ଘରେ କାନ୍ଥରେ କରାଯାଏ। କିନ୍ତୁ ଆମ ଘରେ, ମୁଁ ମୋ ପର୍ସନାଲି କହୁଛି, ଆମ ଘରେ ଆମ ଠାକୁର ଘର କାନ୍ଥରେ ତିଆରି କରାଯାଏ, ଯେଉଁ କାନ୍ଥର ମୁଖ ଦକ୍ଷିଣ ପଟକୁ ହେଇଥିବ। ମୁଁ ଆମ ଘରେ କେମିତି ତାର ଅଙ୍କାଯାଏ ତାର ଗୋଟେ ପିକ୍ଚରଟେ ଏଇ ବର୍ଷର ତ ନାହିଁ, ମୁଁ ତ ଏବେ କଟକରେ ଅଛି, ତେଣୁ ଯେଉଁ ପିକ୍ଚରଟା 3-4 ବର୍ଷ ତଳର, ଟିକେ ପୁରୁଣା ହେଇଛି ଏତେ, ତେଣୁ ସେଇ ପିକ୍ଚରଟା ମୋ ପାଖେ ଅଛି। ମୁଁ ଆପଣମାନଙ୍କୁ ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମ ଘରେ ଯେଉଁ ଠାକୁରଙ୍କ ଯେଉଁ ଦକ୍ଷିଣାୟନ ସଂକ୍ରାନ୍ତିରେ ଯେଉଁ ଚିତା କାନ୍ଥରେ ଅଙ୍କା ଯାଇଥାଏ, ସେ ଚିତା କେମିତି ଅଙ୍କା ଯାଇଥାଏ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଆପଣ ଏବେ ଯେଉଁ ଫଟୋଟା ଦେଖିଲେ, ଏଇଟା ଆମ ଘରେ ଯେଉଁ ଦକ୍ଷିଣାୟନ ସଂକ୍ରାନ୍ତି ପୂଜା ହୁଏ ତାର ଏଇଟା ଫଟୋ ଚିତ୍ରଟା। ତ ଏଇ ହିସାବରେ କାନ୍ଥରେ ଆମର ଅଙ୍କା ଯାଇଥାଏ ଏବଂ ସେଇ ହିସାବରେ ମୁଁ ଯେମିତି କହିଲି ସେଇ ହିସାବରେ ଠାକୁରଙ୍କର ପୂଜା ହୁଏ। ଏବଂ ଠାକୁରଙ୍କର କେମିତି ଆମେ ଦକ୍ଷିଣାୟନ ସଂକ୍ରାନ୍ତି ପୂଜା କେମିତି କରିବା, ଦେଖନ୍ତୁ। ଏଇଟାରେ କଳସ ବସେଇକି ପୂଜାର କୌଣସି ବ୍ୟବସ୍ଥା ନାହିଁ, କଳସ ବସାଯାଏନି। କିନ୍ତୁ ଆପଣ ଚାହିଁଲେ ଗଣପତିଙ୍କୁ ଆବାହନ କରିକି କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଗଣେଶ ତ ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ଗୋଟେ କଳସ ବସେଇବାରେ କୌଣସି ଅସୁବିଧା ନାହିଁ। ଆପଣ ଚାହିଁଲେ ବସେଇ ପାରିବେ, ଏଇଟା କିନ୍ତୁ କମ୍ପଲସରି ନୁହଁ। ତ ପ୍ରଥମରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପ୍ରଥମେ ବାଳଭୋଗ ଅନୁଷ୍ଠିତ ହୁଏ। ବାଳଭୋଗରେ ଫଳ ଇତ୍ୟାଦି ଭୋଗ ହୁଏ ଠାକୁରଙ୍କ ପାଖେ, ଦହି, ଫଳ, ଛେନା, କଦଳୀ ଏସବୁ ଇତ୍ୟାଦି ଭୋଗ ହୁଏ ବାଳଭୋଗରେ। ତାପରେ ଶଙ୍ଖୁଡ଼ି ଭୋଗ ହୁଏ। ଶଙ୍ଖୁଡ଼ି ଭୋଗରେ କ୍ଷୀରି, ଖେଚେଡ଼ି, ଦହିଭାତ, ଚିତଉ ଇତ୍ୟାଦି ଭୋଗ ହୁଏ। କିନ୍ତୁ ଆମ ଘରେ ବେସିକାଲି ଚିତଉ ହୁଏ, କ୍ଷୀରି ହୁଏ, ଦହିଭାତ ହୁଏ। ଆଉ କେତେକ ଘରେ ମଧ୍ୟ ମଣ୍ଡା ଇତ୍ୟାଦି ମଧ୍ୟ କରାଯାଏ, କିନ୍ତୁ ଆମ ଘରେ ହୁଏନି। ଆମ କେବଳ ଚିତଉ, କ୍ଷୀରି ଏବଂ ଦହିଭାତ ହୁଏ ଏବଂ ପଞ୍ଚପୂଜାରେ ପୂଜା କରାଯାଏ। ଏବଂ ପୂଜାଟା ଘରର ସ୍ତ୍ରୀ ଲୋକମାନେ ହିଁ କରନ୍ତି, ଏଇଟା ପୁଅ ପିଲା କରିବା କରାଯାଏନି, ଏଇଟା ପୁଅ ପିଲା କରନ୍ତି ନାହିଁ, କିନ୍ତୁ ଘରର ସ୍ତ୍ରୀ ଲୋକମାନେ ହିଁ ଏ ପୂଜାଟା କରନ୍ତି। ଆମ ଘରେ ମଧ୍ୟ ସ୍ତ୍ରୀ ଲୋକମାନେ ହିଁ ଏଇ ପୂଜା କରନ୍ତି। ଆଉ ଯେତେବେଳେ ଏଇ ଠାକୁର ସେମିତି ଥାଆନ୍ତି ଅପରାହ୍ନ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ପୂର୍ବରୁ ଠାକୁରଙ୍କୁ ପୁଣି ସେଠାରୁ ବିସର୍ଜନ କରାଯାଏ। ଅର୍ଥ ବିସର୍ଜନ ଅର୍ଥ ପୁଣି ଆଉଥରେ ସୂର୍ଯ୍ୟାସ୍ତ ପୂର୍ବରୁ ଠାକୁରଙ୍କ ପାଖେ ଆଉଥରେ ଶଙ୍ଖୁଡ଼ି ଭୋଗ ହୁଏ, ଯେଉଁଟା କି ଆମ ଘରେ ପିଠା ଏବଂ କ୍ଷୀରି ପୂଜା ହୁଏ। ତ କାହା ଘରେ କ'ଣ ହେଉଥିବ, କିନ୍ତୁ ଆମ ଘରେ ଆଉଥରେ ଶଙ୍ଖୁଡ଼ି ପୂଜା ହୁଏ, ଆଉଥରେ ପିଠା କ୍ଷୀରି ଠାକୁରଙ୍କୁ ପୂଜା ହେଇକି ତାପରେ ଠାକୁରଙ୍କୁ ବିସର୍ଜନ କରାଯାଏ। ତ ମୁଁ ଆପଣଙ୍କୁ ଡିଟେଲି କହିଦେଲି ଦକ୍ଷିଣାୟନ ସଂକ୍ରାନ୍ତି କ'ଣ ଏବଂ ଦକ୍ଷିଣାୟନ ସଂକ୍ରାନ୍ତିରେ ଏଇଭଳି ହିସାବରେ ପୂଜା କରାଯାଏ। ଲକ୍ଷ୍ମୀ ନାରାୟଣଙ୍କୁ ବେସିକାଲି ପୂଜା କରାଯାଏ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଜୟ ଜଗନ୍ନାଥ।